ब्रेक परे आपनकु स्वागत। महानदी को नहीं कड़ी ओडिशा और छत्तीसगढ़ भितर कड़ी एक कड़ी समस्त पाखे पहुंची सारी प्रकृत में विभिन्न प्रसंग को लेकिन विभिन्न तथ्य को लेकिन कड़ी जदिओ प्रत्यक्ष भाव सीधा सड़क सामना को आसनी किंतु गणमाध्यम हो अन्य स्तर में हो एक कड़ी तो सामना को आसु आसंता का सब् गुरुत्वपूर्ण यहीं गुरुत्वपूर्ण कारण केन्द्र जल संपद मंत्री सुश्री उमा भारती अध्यक्षतार आसंता काली एक गुरुत्वपूर्ण बैठक बसुची जोटी ओडिशा आउ छत्तीसगढ़ भितर आलोचना हेबो एवं ए आलोचना समाधान रो बाट बाहर करि पारिबो कि ए प्रसंग को नहीं आमर आलोचना रही जे दिल्ली रे कळी टुटिबो कि ये प्रसंग रे आलोचना करबा पई हम सहित स्टूडियो रे अतिथि उपस्थित अछंती हम सहित उपस्थित अछंती इंजीनियर ललित मोहन पटनायक स्वाभिमान ओडिशा मंचर संपादक हम सहित उपस्थित अछंती श्रुत शरत राउत कांग्रेस नेता आम सहित उपस्थित अच्छा विजु जनता दल मुखपात्र श्रीयुत समीर दास एवं किसी समय भितर आम सहित जोड़ी श्रीयुत पृथ्वीराज हरिचंदन भारतीय जनता पार्टी नेता ए प्रसंग में आलोचना करवा सीधा सड़क मु अतिथि जावाक चाहिए इंजीनियर ललित मोहन पटनायक आपंठ जानवाक चाहिए प्रकृत में आसंता कालीर आलोचना जी देखा ओडिशार स्थिति प्रकृत में कौटी जदि छत्तीसगढ़ को सामना आम करवा आमर स्थिति कौटी तेणु तो आप गोटे पॉइंट कहीदे जोटा कि एक्चुअली मेन पॉइंट रोज पॉइंट गुड़ा अच्छे अराउंड दसटा पॉइंट आसो जो जुक्ति बाढ़ सब वरिष्ठ जुक्ति तीन भाग में विभक्त हम देखो गोटे हूँ छत्तीसगढ़ जो निर्माण कर बारेज कर गोटे तार भी तीन टाइम पॉइंट अच्छे द्वितीयटा हूँ हीराकुड डैम वाटर बालान्स के आसला के आसबी तार भी तीन टाइम पॉइंट अच्छे थार्डटा हूँ डेंजर विपत्ति कौन आस बर्तमान जी छत्तीसगढ़ ई को छत्तीसगढ़ जो सातोटी बैरेज करी हीराकुड डैम रो बैकवाटर टू 20-30 किलोमीटर लग लगे कि तार से परमिशन नहीं द्वितीयटा हूँ ओडिशा सरकार को तांकर जणेबा दरकार जेहेतु रायपरन स्टेट रे तळे रे ओडिशा अछि ऊपर से माने छथि से माने एटा निहाति जणेबा दरकार जे तम पानी आमे अटके जाउचू से जणै नहांती तृतीयटा हूँ से सब बैरेज तक इच बड़ बड़ मेजर बैरेज किंतु से कहिसेंती सीडब्ल्यूसी को 2000 हेक्टर कम आम जलसंचन जलसंचन करेंगे नहीं प्राइवेट प्लेयर को देखते प्राइवेट प्लेयर मैंने बाड़ बुले से पाखाकि फार्म भी चिट कर चिटिंग कर छत्तीसगढ़ सरकार नेक्स्ट हूँ वाटर बालान्स वाटर बालान्स जो हीराकुद अच्छी हीराकुद 1947 तार कैचमेंट थी छत्तीसगढ़ तेणु छत्तीसगढ़ भितर डिफरेंट डिफरेंट जगह आम वाटर मेजरमेंट सेसन सब भी अच्छी सो टोटल कैचमेंट जो पानी आसा कथा छत्तीसगढ़ रु अराउंड 26.5 मिलियन एकर फुट पानी आसे छत्तीसगढ़ रु वर्तमान आज ऑन डेट किंतु किंतु एबे प्रश्न उठुची जो जो दिग गुड़ी को आपण उठैछथि बा जो प्रसंग गुड़ी को सामना को आसुची बा जो बलिष्ठ जुक्ति को नै कि हमें आलोचना करबा प्रकृतरे से तथ्य हम पाखे रहिछि कि नै मु आसुची आपण को पाखु को श्रीयुत शरत राउत आपणकर प्रतिक्रिया मु चाहिबे प्रसंग रे जे आज जो भली भाबे समारोह देखा गला जो भली भाबे आयोजन देखा गला लागिला जेंति गोटे बड़ युद्ध आयोजन गोटे बड़ आयोजन जेंति लागिला जे छत्तीसगढ़ टू आमे जेंति सब किछि छडै कि नै आसिबो प्रकृतरे आपणकर प्रतिक्रिया चाहिबे आपर नै दुई दिन धरी तीन दिन धरी जो नाटक चली था आज तार क्लाइमैक्स एवं ए क्लाइमैक्स रे बीजेडी दल रो सब आड़ नेता कर्मी लोक बोईकी आणिकी मुख्यमंत्री को विदा संबर्धना देले ए क्लाइमैक्स रो लीड प्रकृत रे महानदी विवाद रो समाधान ना आउ किछ नहीं विदा संबर्धना देइचंती जदि जितिकी आसीबो ताहेले दिल्ली आसीबो जदि जितिकी आसपरिबोनी दिल्ली रे रहइबो ओके ए बोधे वार्ता जोटा कि बीजेडी कर्मी मैंने काली जो समाधान रास्ता बाहर कर कौन रास्ता बर्तमान बाहर छत्तीसगढ़ देवली भाव में महानदी उपर मुंडे प्राय 40 चारोटी बृहत प्रकल्प 22 मध्यम प्रकल्प आउ 8 बैरेज जो भाव से कर बर्तमान कौन से गुड़िक उमा भारती भांगे ना रमण सिंह भांगे ना नवीन पटनायक भांगे जहाँ क्षति ओडिशा रो से क्षति वर्तमान ओडिशा लोक को उपरे रहिला एवं ओडिशा लोक ताको संभालिबे सहिबा को बाध्य एवं 2000 मसिया 2016 मसिया निष्कर्ष निया जाई पारिबो कि जे आपण अंततः आलोचना रो आशावादी नहां 2000 रो 2016 मसिया पर्यंत जो कथा आमे करिबा कथा 16 वर्ष विलंबरे आमे करूछु 2000 मसिहारे आप्रिहेंशन मुख्यमंत्री हिसाब से जितने नवीन पटनायक 2000 मसिहारे दायित्व नेले सेतेबेले से आप्रिहेंड कले एवं आप्रिहेंड करके तत्कालीन जल संपद विभाग मंत्री केन्द्र जी अर्जुन सेठी रही
ଏନ୍ଡିଏ ସରକାର ସେତେବେଳେ ଥିଲା, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଛତିଶଗଡ଼ ଆଡୁ ଏଇ ବିପଦ ଆମେ ଆଶଙ୍କା କରୁଛୁ। କିନ୍ତୁ 2000 ମସିହାରୁ 2016 ମସିହା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୋଇଗଲେ, ଓଡ଼ିଶା ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଲେ, ଏପର୍ଯ୍ୟନ୍ତ ମଧ୍ୟ ସତ୍ୟ କହୁନାହାନ୍ତି ଏବଂ ବାରମ୍ବାର ଦାବି ହେଲା ମଧ୍ୟ ଗୋଟିଏ ଶ୍ୱେତ ପତ୍ର ସେ ଜାହିର କରୁନାହାନ୍ତି। ମସିହାରେ ମଧ୍ୟ ସେତେବେଳର ମଧ୍ୟପ୍ରଦେଶ ସହିତ ଚୁକ୍ତି ହେଇଥିଲା, ଜେସିବି କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗରେ କୁହନ୍ତୁ, ଚୁକ୍ତି ତ ହେଇଥିଲା କିନ୍ତୁ ରାଜ୍ୟ ସରକାର ବୋଧେ ହୁଏ ଟିକେ ଆଗ୍ରହ ପ୍ରକାଶ କରିନଥିଲେ। ବିଳମ୍ବରେ ହଉ, ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, କଣ ଆଶା କରାଯାଇପାରିବ? ଶ୍ରୀଯୁକ୍ତ ସମୀର ଦାସ, କଣ ଆଶା କରାଯାଇପାରିବ ଯେ ଆସନ୍ତାକାଲି ସମାଧାନର ବାଟର ବା ସମ୍ବାଦ ଆମ ପାଖରେ ପହଞ୍ଚିବ କି? ପ୍ରଥମ କଥା ହଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଅନେକ ଆଶା ଭରସା ନେଇ ଓଡ଼ିଶାବାସୀଙ୍କର ବିଶ୍ୱାସ ନେଇ ଦିଲ୍ଲୀ ଯାଇଛନ୍ତି। ତେଣୁ ଆସନ୍ତାକାଲି ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଦାବି ନିଶ୍ଚିନ୍ତ ରହିବ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ପରାମର୍ଶ 2 ଦିନ କାଳ 3 ଦିନ କାଳ ଭେଟିଛନ୍ତି, ଅନେକ ଘଟଣା ହେଉଛି, ରାଜନୈତିକ ଦଳ ଅନେକ ସଂଗଠନ ଏମାନେ ଯେଉଁମାନେ ଭେଟିକି ଯେଉଁ ପରାମର୍ଶ ଯାହା ଯାହା ସବୁ ଘଟଣା ସେ ଶୁଣିଛନ୍ତି ବା ଯାହା ଆବଶ୍ୟକୀୟ, ତେଣୁ ଏଇ ସବୁ 10ଟା ପଏଣ୍ଟ ଆପଣ କହିଲେ, ସେସବୁ କେନ୍ଦ୍ର ଟ୍ରିବ୍ୟୁନାଲ କଥା କହିଲେ ବା କ'ଣ କ'ଣ ଆଉଥିବ, ରାଜ୍ୟର ସ୍ୱାର୍ଥ ଜଡ଼ିତ କଥା ନିଶ୍ଚିନ୍ତ ସେଠି ଉପସ୍ଥାପିତ ହେବ। ରାଜ୍ୟର ସ୍ୱାର୍ଥ ହାନିକୁ କୌଣସି ବାଟରେ ବରଦାସ୍ତ କରାଯିବ ନାହିଁ, ଗ୍ରହଣ କରାଯିବ ନାହିଁ। ଇଏ ହେଉଛି ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯେହେତୁ ବିଶ୍ୱାସ ନାହିଁ, ରାଜ୍ୟର ସ୍ୱାର୍ଥ ହାନି ହେଉଛି ଯାଉଛି ଆପଣ ଯୋଉ କଥା କହୁଛନ୍ତି, ଇଏ ହେଉଛି ମୂଳ କଥା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କଂଗ୍ରେସର ଯିଏ ପ୍ରବକ୍ତା ବା କଂଗ୍ରେସର ବା ଆପଣମାନଙ୍କର ଏଇସବୁ କଥାକୁ ଧୈର୍ଯ୍ୟ ମଧ୍ୟ ନାହିଁ। ଆପଣ ଆରମ୍ଭ କରୁଛନ୍ତି ଟପିକ କ'ଣ, କଳି କଳି ଅର୍ଥ ବିବାଦ, ବିବାଦ ତ ଅଛି, ସ୍ୱୀକାର କରିବାକୁ ପଡିବ। ତ 15 ବର୍ଷରେ କିଏ ଦାୟୀ ଏ ବିବାଦ ପାଇଁ, କିଏ ଦାୟୀ ନୁହଁ, ଇଏ ହେଉଛି ଗୋଟେ ଭିନ୍ନ ପ୍ରଶ୍ନ। କିନ୍ତୁ ରାଜ୍ୟ ସ୍ୱାର୍ଥ ପାଇଁ ବିବାଦ ସପକ୍ଷରେ ରାଜ୍ୟବାସୀ ରହିବେ, ବର୍ତ୍ତମାନ ଅଣଆଡ଼ିଆ ହେଇଯାଇଛନ୍ତି ରାଜ୍ୟବାସୀଙ୍କ ଠାରୁ ଯୋଡ଼େ ନିର୍ଦ୍ଦିଷ୍ଟ ସେଣ୍ଟ୍ରିଷ୍ଟ ପଲିଟିକାଲ ପାର୍ଟି, ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁମାନେ ଅଣଆଡ଼ିଆ ହେଇଯାଇଛନ୍ତି, ଯେଉଁମାନେ କହୁଛନ୍ତି ଏ ଯେଉଁ ଡ୍ରାମା, ପଲିଟିକାଲ ଡ୍ରାମା, ଏସବୁ କଥା ବିଦାୟ, ଆପଣ ବି ମଧ୍ୟ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ, ଆଜିର ଯେଉଁ ଆୟୋଜନ ଥିଲା ଅନ୍ତତଃ ସେ ଏୟାରପୋର୍ଟ ରୋଡ୍ରେ ଯେଉଁ ବିଶାଳ ସମାବେଶ ଥିଲା, ପ୍ରକୃତରେ ତା ଆବଶ୍ୟକ ଥିଲା ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ରିହର୍ସଲ କରାଯାଉଥିଲା ବା ଶକ୍ତି ପ୍ରଦର୍ଶନର ଗୋଟେ ନମୁନା ଥିଲା? ମତେ ଆପଣ ଏଇ ଯୋଉ ରିହର୍ସଲ ପଞ୍ଚାୟତ ନିର୍ବାଚନ ମାନେ ରାଜନୈତିକ ଭାବେ ଯୋଉ କଥା କଥା ହଉଛି, ପଞ୍ଚାୟତ ନିର୍ବାଚନ ଆସୁଛି ଯେହେତୁ କାକତାଳିକ ନ୍ୟାୟରେ ଏବେ ମହାନଦୀ ଇସ୍ୟୁ ବାହାରିଛି, ଆମେ ତାକୁ ଏଇ କଥାଟାକୁ କୁହାଯାଇପାରେ ଆପଣ କହୁଛନ୍ତି ବା କହିବା ପାଇଁ, କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ପାଇଁ କେତେବେଳେ ବ୍ୟସ୍ତ ହୁଏ ନାହିଁ। 12 ମାସରେ 13 ପର୍ବ ସରକାରୀ ଦଳ ହେଇଥିଲେ ମଧ୍ୟ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ବର୍ଷ ତମାମ କାର୍ଯ୍ୟକ୍ରମ ଥାଏ, ସାଂଗଠନିକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବର୍ଷ ତମାମ 12 ମାସରେ 13 ପର୍ବ ଯେମିତି ଓଡ଼ିଆ ଘରେ ଆମର ଅଛି, ତେଣୁ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେତେବେଳେ ବ୍ୟସ୍ତ ନଥାଏ। ଦାୟିତ୍ୱ ଯେହେତୁ ମିଳିଛି ସେ କାର୍ଯ୍ୟ କରିଚାଲେ, କାର୍ଯ୍ୟ ଭିତରେ ଲୋକ ଜାଣନ୍ତି ଠିକ କ'ଣ ଭୁଲ କ'ଣ। ଏବେ ଯୋଉ ମହାନଦୀ ଯୋଉ ଅଭିଯୋଗ କଂଗ୍ରେସ ରଖୁଛି ଯେ କଂଗ୍ରେସ ବିଜେପି 2014 ସାଧାରଣ ନିର୍ବାଚନ ପୂର୍ବରୁ ମାସେକେ 3 ଥର ଦାବି କରୁଛନ୍ତି ନବୀନ ବାବୁ ଇସ୍ତଫା ଦିଅନ୍ତୁ, 150-200 ଥର ହେଇଯିବଣି 14 ଠାରୁ ଆଜି ପର୍ଯ୍ୟନ୍ତ। ତେଣୁ କଂଗ୍ରେସ ବିଜେପି କଣ କହୁଛନ୍ତି, ତାଙ୍କ ଷ୍ଟାଣ୍ଡ କେତେ କ୍ଲିୟର, ତାଙ୍କ ଭିଜନ କେତେ କ୍ଲିୟର, ତାଙ୍କ କଥା କେତେ ଠିକ ରହୁଛି କି ଭୁଲ ରହୁଛି, ଏହାକୁ କିଏ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ସାଧାରଣ ଲୋକଙ୍କ ପାଖକୁ ନେଉଛନ୍ତି? ସାଧାରଣ ଲୋକ ସମୟ ଅନୁସାରେ ବିଚାର କରିବେ କ'ଣ ଠିକ କ'ଣ ଭୁଲ, ଇଏ ହେଉଛି ତ ଆମର ଗଣତନ୍ତ୍ର, ପ୍ରତ୍ୟେକ ରାଜନୈତିକ ବ୍ୟସ୍ତ ଲୋକଙ୍କ ପାଖରେ ତାଙ୍କର କଥା ପହଞ୍ଚୁ। 2014 କ୍ରମାଗତ ଭାବେ ସେ ପହଞ୍ଚାଇ ଚାଲିଛନ୍ତି ଚତୁର୍ଥ ପାଳିଠାରୁ, ଆମେ ଆକୁ ରାଜନୈତିକ ବର୍ତ୍ତମାନ କଥା ନାହିଁ, କଥା ହଉଛି କଣ ଆପଣ କହୁଛନ୍ତି 2000 ମୁଖ୍ୟମନ୍ତ୍ରୀ କହିଥିଲେ ଶୋଇଗଲେ, ୟା ଉପରେ ଭିନ୍ନ ଭିନ୍ନ ତର୍କ ଅଛି, କ୍ରମାଗତ ଭାବରେ ମାସା ଦୁଇ ତର୍କ କଲେନି, ମୁଁ ଆଜି ଏହି ତର୍କର ଉତ୍ତର ଦେବା ପାଇଁ ଆବଶ୍ୟକତା ଉପଲବ୍ଧ କରୁନି, କାହିଁକି ନା ପାସ୍ତରେ ଆମେ ପଛକୁ ବି ଫେରିବାକୁ ପ୍ରସଙ୍ଗ ହଉଛି ଯେ ଦିଲ୍ଲୀରେ ପ୍ରକୃତରେ କଳି ତୁଟିବ କି, ଦିଲ୍ଲୀରେ ଲୋକ କଣ କହୁଛନ୍ତି, ଆପଣ ଗଣମାଧ୍ୟମ ଏତେ ରାଜନୀତି ପାଇଁ ବ୍ୟସ୍ତ, ଯୋଉଥିପାଇଁ ପଟ୍ଟନାୟକ ଯୋଉଟା ଆରମ୍ଭ କରୁଥିଲେ ତାଙ୍କୁ ଟିକେ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ କହିବାକୁ, ଓଡ଼ିଶା ସମୟ ଅଛି। ଓହୋ
କଂଗ୍ରେସ ର ଉପସ୍ଥିତି ରହିଛି ଏବଂ କଂଗ୍ରେସ ଏ ବାବଦରେ ଆପଣଙ୍କ ଉପରେ ଟିପ୍ପଣୀ ରଖିଛି ଯେ ଆପଣମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଆଣିକି ଥୋଇଛନ୍ତି। କଂଗ୍ରେସ କଣ କହୁଛି କଣ କରୁଛି, ଭାରତୀୟ ଜନତା ପାର୍ଟି କଣ କହୁଛି କଣ କରୁଛନ୍ତି, ଲଜ୍ୟା ଦିବସ କଥା କହୁଥିଲେ, ଲଜ୍ୟା ହଉଛି ଛତିଶଗଡ଼ର ଓକିଲାତ ସେ କରୁଛନ୍ତି। ଓଡ଼ିଶାର ଓକିଲାତି ନ କରିକି ଓଡ଼ିଶାରେ ଜନ୍ମ ଓଡ଼ିଶା ପାଣିପାଗର ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି। ଆଜି ଏକ କଳି ଶବ୍ଦକୁ ଆପଣ ବ୍ୟବହାର କରିବାକୁ ଦିଲ୍ଲୀ ପୂର୍ବରୁ ସୁଯୋଗ ପାଇଲେ, ରମଣ ସିଂ ରିଭ୍ୟୁ ନାଁରେ ଯୋଉ ଷ୍ଟାଣ୍ଡ ଯୋଉ ଟୋନ୍ରେ ସେ କଥାବାର୍ତ୍ତା କଲେ, ଆମର ଯେମିତି ଅଛି ବିନା ଯୁଦ୍ଧରେ ଦେବୀ ନାହିଁ ସୁଚକ୍ରିୟ ମେଦିନୀ, ଯୋଉ ଆମର ଘଟଣା ଅଛି ଗୀତିନାଟ୍ୟ ଗୋପାଳ ଛୋଟରାୟଙ୍କର, ସେଇଭଳିଆ ମତେ ଲାଗିଲା ରମଣ ସିଂଙ୍କର ସେଦିନ ଷ୍ଟେଟମେଣ୍ଟ, ଏବଂ ତାକୁ ଭାରତୀୟ ଜନତା ପାର୍ଟି ଏଠି କଣ୍ଡେମ୍ କରିପାରିଲାନି। ମୁଁ ଟିକେ ଅଟକେଇ ଦଉଛି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ଅନ୍ତତଃ ପ୍ରତିନିଧି ଆମ ପାଖରେ ନାହାନ୍ତି, ନିଶ୍ଚିତ ଖୁବ୍ ଶୀଘ୍ର ସେ ପହଞ୍ଚିବେ ଆମେ ଆଶା କରୁଛୁ। ଗୋଟେ ଛୋଟ ବିରତି ନେଇକି ଫେରୁଛୁ, ଖୁବ୍ ଶୀଘ୍ର ଏ ପ୍ରସଙ୍ଗରେ ଆଲୋଚନା ଆହୁରି ଜୋରଦାର ହେବ, ତମାମ ସମୟ ବ୍ୟାପକ ଭାବେ ଆମେ ଆଲୋଚନା କରିବା ଖୁବ୍ ଶୀଘ୍ର। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଛତିଶଗଡ଼ ଓଡ଼ିଶା ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଛି ତାହା ଆସନ୍ତାକାଲି ବୈଠକରେ ସମାଧାନ ହୋଇପାରିବ କି, ବା ସେଠୁ ଗୋଟିଏ ସମାଧାନର ବାଟ ବାହାର କରିପାରିବେ କି ଉଭୟ ପକ୍ଷ, ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତି ରହିବ କିନ୍ତୁ ଆଶା ଟିକେ ଜୋରଦାର ହେଉଛି ନିଶ୍ଚିତ ଭାବେ। ପୁଣି ଥରେ ଫେରିବା ଆଲୋଚନାକୁ, ସହିତ ଲଲିତ ମୋହନ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କ ଠାରୁ ମୁଁ ଯେଉଁ ତଥ୍ୟ ଆପଣ ସେତେବେଳେ ରଖୁଥିଲେ, ବର୍ତ୍ତମାନର ପ୍ରସଙ୍ଗ ହେଲା ଯେ ପ୍ରକୃତରେ ଆମ ପାଖରେ ସେ ତଥ୍ୟ, ସେ ବଳିଷ୍ଠ ତଥ୍ୟ ରହିଛି କି, ଆଲୋଚନାରେ ଆମେ ଗୋଟେ ଦୃଢ ସ୍ଥିତିରେ ଅନ୍ତତ ରହିପାରିବା। ଦେଖନ୍ତୁ, ମୁଁ ଯୋଉ କହିଲି ପ୍ରଥମେ ଛତିଶଗଡ଼ର ଯୋଉ କନଷ୍ଟ୍ରକ୍ସନ ପ୍ରସଙ୍ଗ କଲି, ସେ ତିନିଟା ଯାକ ପଏଣ୍ଟରେ ଛତିଶଗଡ଼ ସରକାର ବ୍ୟାକ୍ଫୁଟ୍ ଅଛନ୍ତି। ନେକ୍ସଟ ଆସିବ ହୀରାକୁଦର ୱାଟର ବାଲାନ୍ସ। ଛତିଶଗଡ଼ରେ ଜେନେରେସନ ହେଉଛି ଆରାଉଣ୍ଡ 26.5 MF ମିଲିୟନ ଏକର ଫୁଟ ପାଣି, ସେ ହୀରାକୁଦକୁ ଆସୁଛି। ସେମାନେ ବର୍ତ୍ତମାନ ଆଜେଣ୍ଡ ଡେଟ୍ ରଖୁଛନ୍ତି 9 ମିଲିୟନ ଏକର ଫୁଟ ପାଣି, ତାମାନେ 26.5 ନଗଲେ ଆସିଲା 17-17 ଖଣ୍ଡେ ଆସିଲା ଆମ ଓଡ଼ିଶାକୁ। ଓଡ଼ିଶା ଯୋଉ ହୀରାକୁଦ ଡ୍ୟାମ୍ ଅଛି ତାର ଜେନେରେସନ ତାର ଇରିଗେସନ ଏମିତି ହେଇକି ଆରାଉଣ୍ଡ 11 ମିଲିୟନ ଏକର ଫୁଟ ୟୁଜ୍ ହେଉଛି, ଆଉ 3-3.5 ମିଲିୟନ ଏକର ଫୁଟ ମୁଣ୍ଡୁଳି ପଠାଉଛି ଡେଲ୍ଟା 1 ଡେଲ୍ଟା 2 ଇରିଗେସନକୁ। ତେଣୁ 14 ମିଲିୟନ ଏକର ଫୁଟ ଆମର ଓଡ଼ିଶା ଦରକାର ହେଉଛି, ଯେଉଁଟାକି ମିଳୁଛି ଆଜ୍ ଅନ୍ ଡେଟ୍, ବାକି ତକ ପାଣି ସମୁଦ୍ରକୁ ଯାଉଛି। ବର୍ତ୍ତମାନ ଛତିଶଗଡ଼ ସରକାର ଯୋଉ ରମଣ ସିଂ ଯୋଉ ଠକ୍ ମାରି କହିଲେ ଆମର ପାଣି ଆମେ ରଖିବୁ, 84,000 square kilometers ହେଉଛି ତାଙ୍କର ସିଏ କହୁଛନ୍ତି 88% ରଖିବୁ। ଏଇ ଯୋଉ କେଲୋ ଡ୍ୟାମ ଆର୍ପା ଏମିତି ଥୋଡ଼େ ଡ୍ୟାମ ତାଙ୍କର ମାଷ୍ଟର ପ୍ଲାନରେ ଅଛି, ସୋ 88% ଯଦି ପାଣି ରଖିବେ, ଆମର ଯୋଉ 26.5 MF ତାଙ୍କର ଜେନେରେସନ ଥିଲା ତା ଦେହରୁ 21.5 MF ସେମାନେ ରଖିବେ, ତାମାନେ କେବଳ ମାତ୍ର 5 ମିଲିୟନ ଏକର ଫୁଟ ପାଣି ଆମର ଆସିବ। ସେଇଠି ହିଁ ଆମର ହୀରାକୁଦରେ ସର୍ଟେଜ ପଡିବ, ସର୍ଟେଜ ପଡିବ, ଆମର ଜେନେରେସନ ସର୍ଟେଜ ପଡିବ, ଆମର ଇରିଗେସନ ସର୍ଟେଜ, ସବୁ ସର୍ଟେଜ ପଡିବ। ଏଇଟା ହେଉଛି ଗୋଟେ ଆସ୍ପେକ୍ଟ। ଦ୍ୱିତୀୟ ଆସ୍ପେକ୍ଟଟା ଦେଖନ୍ତୁ, ଦ୍ୱିତୀୟ ଆସ୍ପେକ୍ଟଟା ହେଉଛି ରିଭରର ଯୋଉ ପାଣିଟା ଅଛି, ରିଭର ହାଜ୍ ଇଟ୍ସ ଓନ୍ ରାଇଟ୍, ରିଭରରେ ମିନିମମ 33% ଅଧିକା ପାଣି ଯିବା ଦରକାର। ଯଦି ନ ଯିବ, ଶୁଣନ୍ତୁ ଆପଣ ଟେକ୍ନିକାଲ ଜିନିଷ ଶୁଣନ୍ତୁ, ଯଦି ନ ଯିବ ତାହେଲେ କ'ଣ ହବ, ଯୋଉ ବାକି ଯୋଉ ପାଣି 33%ରୁ କମ୍ ରହିଲା ସେଥିରେ ଯୋଉ ରିଭରର ଯୋଉ ସଲ୍ଟ ପରସେଣ୍ଟଟା 3 times ବଢିଯିବ। ଯଦି ସଲ୍ଟ ପରସେଣ୍ଟଟା ବଢିଯିବ ତାହେଲେ ରାଇପାରିଆନ ଯୋଉ ଭେଜିଟେସନ ଗୁଡାକ ଯୋଉ ମାଛ ସେ ସବୁ ସଫା ହେଇଯିବେ, ଆଉ ପାଣି ଯଦି ତମର ନଗଲା କଣ୍ଟିନ୍ୟୁଅସ୍ ଫ୍ଲୋ ଯଦି ନଗଲା ସେଇକୁ, ତାହେଲେ ଆପଣଙ୍କର ମୁହାଣ ଡେଲ୍ଟା ଏ ଏଣ୍ଟାୟାର ଏରିଆରେ ପ୍ରଭାବିତ ହବ, ସମୁଦ୍ର ପାଣି ବି ପଶିଯାଇପାରେ। ତ ଏଇଟା ହଉଛି ଏଇଠି ଆଉ ଗୋଟେ ବଡ ପ୍ରଶ୍ନ ସହିତ ପଟ୍ଟନାୟକ, ଯେ ଇଏ ତଥ୍ୟ ପ୍ରକୃତରେ ଏଇ ଯୋଉ କିଛି ଦିନ ହେଲାଣି ଯୋଉ ପ୍ରସ୍ତାବ ମାଗିଥିଲେ ସରକାର, ତା ଭିତରେ ସାମ୍ନାକୁ ଆସିଲା ନା ସରକାରଙ୍କ ପାଖରେ ତଥ୍ୟ ପୂର୍ବରୁ ଥିଲା? ଶୁଣନ୍ତୁ, ତଥ୍ୟ ଆପଣ ଦେଖନ୍ତୁ, 19 ତାରିଖ ଦିନ ଆମେ ଯାଇଥିଲୁ ଛତିଶଗଡ଼, ତଥ୍ୟ ଆମେ ନେଇକି ଆସିଥିଲୁ, ଆପଣ ଟିଭିକୁ ଦେଇଥିଲୁ, ବହୁତ ଟିଭିକୁ ଦେଇଥିଲୁ, ସରକାର ବି ଯାଇକି ତଥ୍ୟ ଆଣିଥିଲେ, ସରକାର ପାଖରେ କିଛି ତଥ୍ୟ ବି ଥିଲା। କିନ୍ତୁ ମତେ ଲାଗୁଛି ସେଇ ଯୋଉ ଯୋଉ ଡ୍ୟାମ ଗୁଡାକ କେଲୋର ତଥ୍ୟଟା ଥିଲା, କେଲୋ ଡ୍ୟାମର କାରଣ ସେମାନେ ପରମିଶନ ନେଇଥିଲେ, ଆର୍ପାର ତଥ୍ୟଟା ଥିଲା, କିନ୍ତୁ ବାକି ଯୋଉ 6ଟା ଯୋଉ ବ୍ୟାରେଜ କରିଛନ୍ତି ଯୋଉଟା କାଲମା ସାଡିଓ ଏଇ ଯୋଉ ଲଗାତାର ମହାନଦୀ ଉପରେ କରିଛନ୍ତି, ୟାର ତଥ୍ୟ ବୋଧେ ନଥିଲା, କାରଣ ଏମାନେ ଲୁଚେଇ କରିଛନ୍ତି, ଏମାନେ ତ ସିଡବ୍ଲ୍ୟୁସି ଲୁଚେଇଛନ୍ତି ଆଉ। ତେଣୁ ଏଇସବୁ ଗୁଡାକ ହଉଛି ମେନ୍। ତାପରେ ଥାର୍ଡ ପଏଣ୍ଟ ଆମକୁ ହଉଛି ଡ୍ୟାମ ବ୍ରେକ୍ଟା, ଯୋଉ ଜଷ୍ଟ ହୀରାକୁଦ ଡ୍ୟାମ ଉପରେ ସେମାନେ 6ଟା କାସ୍କେଡ୍ କରିକି ବ୍ୟାରେଜ କରିଛନ୍ତି, ପ୍ରତ୍ୟେକ ବ୍ୟାରେଜର କାପାସିଟି ହଉଛି ହାଇ ମାନେ 50 million cubic meters ଅଫ୍ ୱାଟର, ଯୋଉଟାକୁ ସେମାନେ ଦେଖେଇଛନ୍ତି ଯେ ମାତ୍ର 2000ରୁ କମ୍ ଆମେ ଜଳସେଚନ କରିବୁ, କିନ୍ତୁ ଜଳସେଚନ ବ୍ୟବସ୍ଥା ହିଁ ନାହିଁ, ସବୁଠି ଇଣ୍ଟେକ୍ ପମ୍ପ ହାଉସ୍ ଲାଗୁଛି, ଇଣ୍ଡଷ୍ଟ୍ରିକୁ ଯିବ, 45ଟା ବଡ ବଡ ଇଣ୍ଡଷ୍ଟ୍ରି ସେମାନେ ପାଣି ଦେଉଛନ୍ତି। ଗୋଟେ ମିନିଟ ଛାଡ଼ିଦେବି, ସିଏ ଯଦି ଗୋଟାଏ ଭାଙ୍ଗିବ, ଗୋଟାଏ ଯଦି ବର୍ଷା ଦିନରେ ବହୁତ ପାଣି ହେଲା ଭାଙ୍ଗିଲା, ତାହେଲେ ସିଧା ହୀରାକୁଦକୁ ଆସିବ, ଆରାଉଣ୍ଡ 5 lakh cubic ପାଣି ଆସିବ,
5 lakh କୃଷକ ପାଣି ଯଦି ଓଡ଼ିଶା ହୀରାକୁଦକୁ ଆସେ, ହୀରାକୁଦ ସବୁତକ ଗେଟ୍ ଖୋଲିବାକୁ ବାଧ୍ୟ ହେବ। ଯଦି ହୀରାକୁଦ ସବୁତକ ଗେଟ୍ ଖୋଲେ ତାହେଲେ 15 lakh କ୍ୟୁସେକ୍ ପାଣି ଆସିବ। ଆମର ମୁଣ୍ଡୁଳିରେ ମୁଁ କହୁଛି, ମୁଣ୍ଡୁଳିରେ ଯଦି ମୁଣ୍ଡୁଳିରେ 1982 ରେ ଆପଣ ଜାଣିଥିବେ ଗୋଟେ ବଡ଼ ବନ୍ୟା ହେଇଥିଲା। 82 ଯୋଉ ବନ୍ୟା ହେଇଥିଲା ସେତେବେଳେ 15.8 lakh କ୍ୟୁସେକ୍ ପାଣି ଫ୍ଲୋ କରୁଥିଲା। ଆମର ମଝିରେ ତେଲ ନଦୀ ଅଛି, ତେଲ ଆଉ ଅଙ୍ଗ ରିଭର ପାଣି ମିଶିକି ଇଏ 17 lakh ରୁ କମ୍ ହବନି। ତେଣୁ ଆପଣଙ୍କର ବନ୍ୟା ହବ। ଯଦି ଯେହେତୁ ଲାଗିଲା 20 କିଲୋମିଟର 30 କିଲୋମିଟର ବ୍ୟାରେଜ କହିଛନ୍ତି, କ୍ୟାସ୍କେଡ୍ କନେକ୍ସନ ଯଦି ଭାଙ୍ଗିଲା, ଗୋଟେ ଯୋଡ଼େ ଭାଙ୍ଗିଲା, ତାହେଲେ ଯୋଉ ପାଣି ଆସିବ ଏମାନେ ବାଧ୍ୟ ହେଇକି ବର୍ତ୍ତମାନ ସେମାନେ ହୀରାକୁଦ ସ୍ପିଲ୍ୱେଟାକୁ 15 lakh ରୁ 24 lakh ବଢ଼ଉଛନ୍ତି। ଯଦି 24 lakh କ୍ୟୁସେକ୍ ଛାଡ଼ିବେ ତାହେଲେ ଆପଣଙ୍କ ସମ୍ବଲପୁରଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ, ଜଗତସିଂହପୁର ପର୍ଯ୍ୟନ୍ତ 10ଟା ଡିଷ୍ଟ୍ରିକ୍ଟ ପୋଛି ହେଇଯିବ। ଏଇଟା ହଉଛି ଡେଞ୍ଜର, ଭଗବାନ ନ କରନ୍ତୁ, କିନ୍ତୁ ଏଇ ପସିବିଲିଟା ଅଛି। ତ ଦିସ୍ ଇଜ୍ ଆନଦର ଫ୍ୟାକ୍ଟର ୱିଥ୍ ଛତିଶଗଡ଼ ସରକାର କାହାକୁ କିଛି ନ ପଚାରି କେମିତି କଲେ, ସିଡବ୍ଲ୍ୟୁସି କେମିତି ନ ପଚାରି କଲେ। ଲାଷ୍ଟ ଆଣ୍ଡ ଫାଇନାଲ ପଏଣ୍ଟ, ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ, ଯୋଉ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ ଆକ୍ଟ ଅଛି, ସେଥିରେ 1956 ହେଲା, ସେଥିରେ ଲେଖା ହେଇଛି କ୍ଲିଅରଲି ଯେ ଯୋଉ ପଏଣ୍ଟ ଗୁଡାକ ଆଗରୁ ଆଗ୍ରିମେଣ୍ଟ ହେଇଥିବ ତା ଉପରକୁ କିଛି ଟଚ୍ କରାଯିବନି। ଆମର ହୀରାକୁଦ ଡ୍ୟାମ୍ଟା ତା ଆଗରୁ ହେଇଥିଲା, ହୀରାକୁଦ ଡ୍ୟାମ୍ଟା 1956 ପୂର୍ବରୁ ହେଇଥିଲା, ତେଣୁ ପୂର୍ବରୁ ସେହି ଆଗ୍ରିମେଣ୍ଟ ଥିଲା, 40-60 ୱାଟର ସେୟାରିଂ ଉପରେ ଆଗ୍ରିମେଣ୍ଟ ଥିଲା। ତ ସେହି ହିସାବରେ ବି ପାଣି ଆମର ଛତିଶଗଡ଼ ସରକାର ଯେତିକି ପାଣି ରଖୁଛି ବର୍ତ୍ତମାନ, ସେତିକି ପାଣି ରଖିଲେ ଠିକ ବର୍ତ୍ତମାନ ଇମିଡିଏଟଲି। ତେଣୁ ଏହିସବୁ ପଏଣ୍ଟରେ, ଆଚ୍ଛା ଆଉ ଗୋଟେ ମେଜର ପଏଣ୍ଟ ହେଉଛି, ସମସ୍ତେ ସେଟା ପଏଣ୍ଟ ଧରୁନାହାନ୍ତି, ସମତଳ ଭୂମି, ସମତଳ ଭୂମିର ବେଶୀ ରାଇଟ୍ ଅଛି ରିଭର ଉପରେ ଦେନ୍ ପାର୍ବତୀ ଅଞ୍ଚଳ। କାରଣ ଆବାହମାନ କାଳରୁ ଲୋକମାନେ ଏଠି ରହୁଛନ୍ତି, ଯେହେତୁ ସମତଳ ଭୂମି, ଯେହେତୁ ଡେଲ୍ଟା ଲୋକମାନେ ଆସୁଛନ୍ତି, ତେଣୁ ଯୋଉ ଲୋକମାନେ ବହୁତ ଆଗରୁ ରହୁଛନ୍ତି ଜେନେରେସନ ୱାଇଜ, ତାଙ୍କର ସେ ପାଣି ଉପରେ ରାଇଟ୍ଟା ବେଶୀ। ଛତିଶଗଡ଼ ରାଇଟ୍ କମ୍, ଏଇଟା ଏଣ୍ଟାୟାର ଇଣ୍ଟରନ୍ୟାସନାଲ ରୁଲ ଅଛି। ଆପଣ ସେଇଥିପାଇଁ ଦେଖନ୍ତୁ, ଏଇ ଯୋଉ ତାମିଲନାଡୁ ଆଉ ଇଏ ତାମିଲନାଡୁକୁ ବେଶୀ ପାଣି ଦିଆହଉଛି, ତାମିଲନାଡୁକୁ 491 ଦିଆହେଲା ବେଳେ 1000 ଫିଟ ଅଛି, ମିଲିୟନ 1000 ଫିଟ ଦିଆହେଲା ବେଳେ କର୍ଣ୍ଣାଟକକୁ ଦିଆହଉଛି 270 million 1000 ଫିଟ। ତେଣୁ ଯୋଉଟା ସମୁଦ୍ର ପାଖରେ ଅଛି, ଯୋଉଟା ତଳେ ଅଛି, ତାର ବେଶୀ ଅଧିକାର ଅଛି, ତେଣୁ ସେ ଦାବିରେ ବି ଓଡ଼ିଶା ଜିତିବ। କିନ୍ତୁ ଓଲଟା କଥା କହିଛନ୍ତି, ଓଲଟା ଦାବିକୁ ଦୋହରାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂହ। ତାଙ୍କର କହିବା କଥା ଯେ ଛତିଶଗଡ଼ର ଅଧିକ ଅଧିକାର ରହିଛି ମହାନଦୀର ପାଣି ଉପରେ। ଆସନ୍ତାକାଲିର ବୈଠକରେ ପ୍ରକୃତରେ ନିର୍ଯାସ କ'ଣ ଆସୁଛି ଏବଂ କୋଉ ଭିତ୍ତିରେ ଯୁକ୍ତି ଉପସ୍ଥାପନ କରାଯାଉଛି ତାକୁ ନିଶ୍ଚିତ ଅପେକ୍ଷା ରହିବ। ଆ ଭିତରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଲୋଚନାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଲୋଚନାକୁ। ଆପଣ ଆଲୋଚନାରେ ସାମିଲ ହେବା ପୂର୍ବରୁ ଗୋଟେ ବଳିଷ୍ଠ ଯୁକ୍ତି ସାମ୍ନାକୁ ଆସୁଥିଲା, ଯାହା ଶ୍ରୀଯୁକ୍ତ ସମୀର ଦାସ କହୁଥିଲେ ଯେ ପ୍ରକୃତରେ ଆପଣମାନେ ଓକିଲାତି କରୁଛନ୍ତି ଛତିଶଗଡ଼ ପାଇଁ, ଆପଣମାନେ ଓକିଲାତି କରୁଛନ୍ତି ଆପଣଙ୍କର ଦଳର ସ୍ୱାର୍ଥକୁ ନେଇକି, ଯୋଉଠିକି ରାଜ୍ୟର ସ୍ୱାର୍ଥ ତଳେ ପଡିଛି ସେଠି ଆପଣଙ୍କ ପାଇଁ ଦଳ ସବୁଠାରୁ ଅଧିକ ଗୁରୁତ୍ୱ ରଖୁଛି। ନାଇଁ, ମୁଁ ଭାବୁଛି ସମୀର ବାବୁ ବୋଧେ ଏଇ କିଛି ଦିନ ଧରିକି ଓଡ଼ିଶା ପ୍ରଦେଶ ଭିତରେ ନଥିଲେ। ବାସ୍ତବ ଚିତ୍ରଟି ହେଉଛି, ମୁଁ କହିବାକୁ ଚାହେଁ ସେ କଥା ଯେ ଇଏ ଯୋଉ ଆସନ୍ତାକାଲିର ଯୋଉ ବୈଠକ, ସେ ବୈଠକର ଆୟୋଜନ କେମିତି ହବ ସେ ବାବଦରେ ମୁଁ ଗୋଟେ ସ୍ପଷ୍ଟୀକରଣ ଖାଲି ଦେବାକୁ ଚାହୁଁଛି, ଯୋଉଟା ସମୀର ବାବୁ ଜାଣିଥିବେ ଗଣମାଧ୍ୟମରେ, ସେ ତାଙ୍କ ଦଳୀୟ ବାଧ୍ୟବାଧକତା ଦୃଷ୍ଟିରୁ ଏଇଟା କହୁନାହାନ୍ତି। ବାସ୍ତବ ଚିତ୍ର ହେଉଛି ଇଏ ଗୋଟେ ଗମ୍ଭୀର ସମସ୍ୟା, ପୋଲାଭରମ ସମସ୍ୟାକୁ ଓଡ଼ିଶା ସରକାର ତାକୁ ହତ୍ୟା ନିଜେ କରିଦେଲେ। ପୋଲାଭରମ ସମସ୍ୟା ଆଜି ଯୋଭଳି ସ୍ଥିତିରେ ପହଞ୍ଚେ ସେଥିରେ ଓଡ଼ିଶା ସରକାର ନିଜେ ହିଁ ସେଥିପାଇଁ ଦାୟୀ। ଦ୍ୱିତୀୟ କଥା ହେଉଛି ମହାନଦୀ ସମସ୍ୟା ଆଉ ଏକ ଅତ୍ୟନ୍ତ ଗମ୍ଭୀର ସମସ୍ୟା, ରାଜ୍ୟର ବହୁ ଲୋକଙ୍କର ଏଥିରେ ଇମୋସନ, ଇରିଗେସନ କ୍ଷେତ୍ରରେ ବହୁତ କିଛି ଯାହା ହେଇଛି ନ ହେଇଛି ଇମୋସନ ବାନ୍ଧି ହେଇକି ରହିଛି। ତେଣୁକରି ଇଏ ସମସ୍ୟାଟିକୁ ବାବଦରେ ଯେତେବେଳେ ସମସ୍ୟା ଉପୁଜିଲା, ସେ କେଲୋ ପ୍ରକଳ୍ପ ବାବଦରେ ହେଉ କି ଅର୍ପା ପ୍ରକଳ୍ପ ବାବଦରେ ହେଉ କି ଆଉ ଯୋଉ ଏମ୍ଆଇପି ଯେତିକି ହେଇଛି, ଇଏ ସବୁ ବାବଦକୁ ନେଇକି ରାଜ୍ୟ ସରକାର କେବେ କୌଣସି ସମୟରେ ବି ରାଜ୍ୟ ସରକାର ତାକୁ ଗୋଟେ ଗୁରୁତ୍ୱର ବିଷୟ ଭଳି ଦେଖିନାହାନ୍ତି। ଏବଂ ବାସ୍ତବ ଚିତ୍ରଟି ହେଉଛି ଏଇ ଯୋଉ ଦୁଇଟା ଆନ୍ତଃରାଜ୍ୟ ବିବାଦ ଯେତେବେଳେ ଲଳିତ ହେଉ, ଯୋଉ କଥା କହୁଥିଲେ ମୁଁ ବି ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଆନ୍ତଃରାଜ୍ୟ ବିବାଦ ଯେତେବେଳେ ହୁଏ ସେଠି ଜଳ ବଣ୍ଟନର ଗୋଟେ ଫର୍ମୁଲା ଆସେ, ସେ ଫର୍ମୁଲାଟା ଯଦି ଦୁଇଟା ରାଜ୍ୟ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନ ହେଇପାରେ କେନ୍ଦ୍ର ସରକାର ସେଠି ମଧ୍ୟସ୍ଥତା କରନ୍ତି। କିନ୍ତୁ କେତେବେଳେ କରନ୍ତି, ଯେତେବେଳେ ଯେ ପୀଡିତ ରାଜ୍ୟ, ଯିଏ ଯୋଉ ରାଜ୍ୟ ଆକ୍ଚୁଆଲି ଆଫେକ୍ଟେଡ୍ ହେଉଛି, ସେ ରାଜ୍ୟ ଯେତେବେଳେ ତାର ଆପତ୍ତି ଦର୍ଜ କରେ କେନ୍ଦ୍ର ସରକାରଙ୍କ ପାଖରେ କି ଜଳସମ୍ପଦ ବିଭାଗ ପାଖରେ ସେତେବେଳେ ହୁଏ। ଓଡ଼ିଶା ସରକାର ଇଏ ବାବଦରେ ଦୀର୍ଘ ଦିନ ଧରିକି ଅନେକ କଥା ହେଲା ପରେ ବି ଓଡ଼ିଶା ସରକାର ଏ ବାବଦରେ ତାଙ୍କ ଆପତ୍ତି ଦର୍ଜ କରିନଥିଲେ, ଜଳସମ୍ପଦ ବିଭାଗ ଏ ବାବଦରେ ଚୁପ୍ ଥିଲା। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଯେତେବେଳେ ଗଲେ
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ସୁଶ୍ରୀ ଉମାଭାରତୀଙ୍କୁ, ସେତେବେଳେ ବାସ୍ତବିକ ଭାବରେ ମୁଁ କହୁଛି ଡେଲିଗେସନ ଗଲାବେଳକୁ ମୋ ମନରେ ବି ଆଶଙ୍କା ଥିଲା ଯେ ମନ୍ତ୍ରୀ ଏ କଥାକୁ ନେବେ କୋଉ ଭଳିଆ ଭାବରେ, କିନ୍ତୁ ସୌଭାଗ୍ୟର କଥା ଆମେ ଯେତେବେଳେ କଥା ଦେଲୁ ପୁରା ଯୁକ୍ତି ସମସ୍ତ ଯୁକ୍ତି ଉପସ୍ଥାପନ କଲୁ ଓଡ଼ିଶା ସପକ୍ଷରେ, ମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ନେଲେ, ତାଙ୍କର ଅଫିସରମାନେ ଓଡ଼ିଶା ସରକାର କୋଉଠି କୋଉଠି ଭୁଲ କରିଛନ୍ତି ସେ ବାବଦରେ ଆମକୁ ସୂଚାଇଲେ ଏବଂ ସେତେବେଳେ ମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ନେଲେ, କହିଲେ ଲେଟ୍ସ କଲ୍ ଫର୍ ଏ ମିଟିଂ ମିଟିଂ ଯେତେବେଳେ ଏକଥା ବି କହିଲେ ସେଠି ଆମର ଯେ ଲେଜିସ୍ଲେଟିଭ ପାର୍ଟି ଲିଡର ଥିଲେ କନକ ବର୍ଦ୍ଧନ ସିଂହ, ସେ କହିଲେ ନା ଆମର ଆସେମ୍ବଲି ଆରମ୍ଭ ହେଇଯାଉଛି ଆର ମାସରେ, ସେ କହିଲେ ବିଫୋର 20 ତାରିଖ ଭିତରେ ହ୍ୱିଚ୍ ଏଭର୍ ଡେଟ୍ ଇଜ୍ ସୁଇଟେବୁଲ୍ ଟୁ ମିଷ୍ଟର ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ସେଇ 10 ଭିତରେ ତାରିଖ ମାଗୁଛି, ସିଏ ଯୋଉ ଦିନ କହିବେ ମୁଁ ଛତିଶଗଡ ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିବି ସେଦିନ ଆସିବା ପାଇଁ ଇଏ କଥା, ତେଣୁ କରି କେନ୍ଦ୍ର ସରକାର କେନ୍ଦ୍ର ସରକାର ପ୍ରଶ୍ନ ଉଠୁଛି, ମୁଁ ଆଶୁଷି ସମୀର ଦାସ ଆପଣଙ୍କ ପାଖକୁ, ଯୋଉ କଥା ଆପଣ କହିଲେ ପ୍ରଥମ କଥା ଯାହା ଆପଣ ରଖିଲେ ପୋଲାଭରମ କଥା କହିଲେ, ପୋଲାଭରମରେ ମଧ୍ୟ ଆମେ ଦେଖିଛୁ ଯେ ଯେତେବେଳେ ଓଡ଼ିଶା ସହିତ ତାଳ ଦେଇକି ଛତିଶଗଡ ପ୍ରତିବାଦ କରୁଥିଲା, ଆଜି ହଠାତ୍ ସ୍ଥିତି କ'ଣ ବଦଳିଗଲା, ସେଠି ଆପଣ ବ୍ୟାକ୍ଫୁଟ୍ରେ, ସେଠି ଆପଣଙ୍କର ଛତିଶଗଡ଼ ଜନତା କଂଗ୍ରେସ ଯେ କି ଅଜିତ ଯୋଗୀଙ୍କର ଦଳ, ସେଠି ସେମାନେ ପ୍ରତିବାଦ କରୁଛନ୍ତି, ଇଏ ଗୋଟିଏ ଚିତ୍ର। ଆଉ ଗୋଟିଏ ଚିତ୍ର, ଆପଣ ଯୋଉ କଥା କହୁଥିଲେ ଗୁରୁତ୍ୱ ରଖୁନାହାନ୍ତି ରାଜ୍ୟ ସରକାର, ଯଦି ଆପଣ ମଧ୍ୟ ସେତିକି ଗୁରୁତ୍ୱ ରଖିଥାନ୍ତେ ପ୍ରଥମେ ନିର୍ଦ୍ଦେଶ ଯାଇଥାନ୍ତା ଯେ କାମ ବନ୍ଦ କର ତାପରେ ଆଲୋଚନା, କିନ୍ତୁ ଆଲୋଚନା ଚାଲିଛି, ଆଲୋଚନା ପାଇଁ ତାରିଖ ସ୍ଥିର ହେଉଛି, ତା ସହିତ ସମାନ୍ତରାଳ ଭାବେ କାମ ମଧ୍ୟ ଆଗେଇ ଚାଲିଛି। ନାଇଁ ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହେଁ, ପ୍ରୋଜେକ୍ଟ କେତେଟା ହେଇଛି କ'ଣ ହେଇଛି ସେଟା ମ୍ୟାଟେରିଆଲ ନୁହେଁ, ମ୍ୟାଟେରିଆଲ ହେଉଛି ଏଠି ଯେ ଓଡ଼ିଶା ପ୍ରଦେଶକୁ କେତିକି ପରିମାଣର ଜଳ ଆସିବାର ଆବଶ୍ୟକତା ଅଛି ଏବଂ କେତିକି ପରିମାଣର ଜଳ ଛତିଶଗଡ଼ ବାନ୍ଧିକି ରଖିପାରିବ, ସେଇଟା ସେଇ ଯୋଉ ଦାଟ ଫର୍ମୁଲା ଇଜ୍ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଜଣେ ଟେକ୍ନିକାଲ ଏକ୍ସପର୍ଟ ଆକ୍ଚୁଆଲି ସେ କଥା ହିଁ କହିବେ, ବନ୍ଧ 100 ବନ୍ଧ ବାନ୍ଧନ୍ତୁ, ପାଣି କେତେ ଆସୁଛି, ୱାଟର ସେୟାରିଂ ଇଜ୍ ଦ ଫର୍ମୁଲା। ତେଣୁ କରି ବାସ୍ତବ ଚିତ୍ରଟି ହେଉଛି, ଆମେ ତ ପୁରା ଶୁଭକାମନା ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଦେଉଛୁ ଯେ କାଲି ଯୋଉ ବୈଠକ ହେବ ସେଥିରେ ଅନ୍ତତଃ ସଠିକ ଭାବରେ ଯୁକ୍ତି ଉପସ୍ଥାପନ କରନ୍ତୁ ମୁଖ୍ୟମନ୍ତ୍ରୀ, ଏବଂ ସେଠି ଯୋଉ ବିଭାଗୀୟ ଅଫିସର ମାନେ ବି ଯାଇଛନ୍ତି, ମୁଖ୍ୟ ସଚିବ ଯାଇଛନ୍ତି, ସଠିକ ଯୁକ୍ତି ଉପସ୍ଥାପନ କରନ୍ତୁ, ଓଡ଼ିଶା ତା ଭାଗର ପାଣି ପାଉ, ସେଠି ଛତିଶଗଡ଼ କେତେଟା କରିଦେଲା ସେଥିରେ ବଡ଼ କଥା ନୁହେଁ, କିନ୍ତୁ ଓଡ଼ିଶା ପ୍ରଦେଶରେ ବି ଆଉ ଗୋଟିଏ କଥା ସାଇମଲଟାନିୟସଲି ଆମେ କହିବାକୁ ଚାହୁଁ ଯେ ଓଡ଼ିଶା ପ୍ରଦେଶର ବି ଯୋଉ ପାଣି ଆସୁଛି ହୀରାକୁଦ ତଳମୁଣ୍ଡକୁ, ସେ ପୁରା ପାଣି ସମୁଦ୍ରକୁ ଯାଉଛି, ତାକୁ ବାନ୍ଧି ରଖିବା ପାଇଁ ବି ରାଜ୍ୟ ସରକାର ତୁରନ୍ତ ଯୋଜନା ପ୍ରସ୍ତୁତ କରନ୍ତୁ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଏଇ ଯୋଉ ଜଳ ବିବାଦର ଯୋଉ ସମାଧାନ ହେଉଛି କେତେ ଜଳ ଆମେ ପାଇବୁ, କେତେ ଜଳ ଛତିଶଗଡ଼ ରଖିବ, ଇଏ ସମାଧାନର ଏକ ଭଲ ସୂତ୍ର, ଏକ ଭଲ ବାତାବରଣ ଭିତରେ ହେବ ବୋଲି ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ। ଭାବେ ଆପଣ ଆଶା ରଖିଛନ୍ତି, ସମସ୍ତଙ୍କ ପାଖରେ ମଧ୍ୟ ସେହି ଆଶା। ମୁଁ ଶ୍ରୀଯୁକ୍ତ ସମୀର ଦାସ ଆପଣଙ୍କ ପାଖକୁ ଆସିବି, ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛି। ଶ୍ରୀଯୁକ୍ତ ସମୀର ଦାସ ନିଜର ମତ ରଖିବାକୁ ଚାହୁଁଥିଲେ ଏ ପ୍ରସଙ୍ଗ ଉପରେ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ପକ୍ଷ କ'ଣ ରହିବ, ଓଡ଼ିଶା କୋଉ ଯୁକ୍ତି ଉପସ୍ଥାପନ କରିବ ଏବଂ ସେ ଯୁକ୍ତି କେତେ ବଳିଷ୍ଠ ହୋଇପାରିବ, ଏ ନେଇ କିଛି ଦିନ ପୂର୍ବରୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ଯେ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ପ୍ରସ୍ତାବ ଯଦି ଅଛି ତାହା ମଧ୍ୟ ସାମ୍ନାକୁ ଆଣନ୍ତୁ। ସେ ସବୁ ମତ, ସେ ସବୁ ପ୍ରସ୍ତାବକୁ ନେଇକି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ପ୍ରକୃତରେ ଇଏ ଯୋଉ ଗୋଟେ ଆୟୋଜନ ଥିଲା, ବାସ୍ତବିକ ଏହାର ଆବଶ୍ୟକତା ଥିଲା ନା ଗୋଟେ ଅଲଗା ଲକ୍ଷ୍ୟରେ ଆକୁ କରାଯାଇଥିଲା? ନାଇଁ, ଏଥିରେ କିଛି ଅଲଗା ଲକ୍ଷ୍ୟ କଥା କିଛି ନାହିଁ। ଆମେ ତ କହିଛୁ ପ୍ରଥମାର୍ଦ୍ଧରେ ଯେହେତୁ 17 କାର୍ଯ୍ୟକ୍ରମ ରହିଲା ଏବଂ ଯିବା ରାଜ୍ୟ ସରକାର ଯିବା ପୂର୍ବରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାର ନେତୃତ୍ୱ ନେବେ ଯିବା ପୂର୍ବରୁ, ସେ ସମସ୍ତଙ୍କର ଘଟଣା କ'ଣ, ସରକାର କୋଉ ବାଟରେ ପ୍ରସ୍ତୁତ ହେଉଛି, ଆଉ କ'ଣ ଅଧିକା କାହା ପାଖରେ ଅଛି, ସେ ଆହ୍ୱାନ କଲେ ଏବଂ ଅନେକ ଲୋକ ସଂଗଠନ କଲେ। ମୁଁ ଖାଲି ଟିକେ ହରିଚନ୍ଦ୍ର ରାମଙ୍କର ନିଶ୍ଚିତ ମୁଁ ଆସୁଯିବି, ସେ ସୁଯୋଗ ଆପଣଙ୍କ ପାଇଁ ରହିଛି। ସହିତ ଶରତ ରାଉତ, ଆପଣ ମଧ୍ୟ ସେହି ଦୃଷ୍ଟିରେ ଦେଖନ୍ତି ଯେ ଏଇ ଯୋଉ ଆୟୋଜନ ଥିଲା ଆପଣ ତ ପୂର୍ବରୁ ପ୍ରାୟୋଜିତ କହିସାରିଛନ୍ତି, ପ୍ରକୃତରେ ଏଇ ଆୟୋଜନ ପକ୍ଷରୁ ଏଇ ଏକମାତ୍ର ଲକ୍ଷ୍ୟ ଥିଲା ଯେ ସମସ୍ତଙ୍କର ମତ ଆସିବ ଏବଂ ସଂଗଠିତ ଆଉ ବଳିଷ୍ଠ ଭାବେ ଯୁକ୍ତି ଉପସ୍ଥାପନ କରାଯାଇପାରିବ? ନାଇଁ, କଂଗ୍ରେସ ଦଳ ଦାବି କରିଥିଲା ଗୋଟିଏ ଅଲ୍ ପାର୍ଟି ମିଟିଂ କରିବା ପାଇଁ ଏବଂ ସମସ୍ତଙ୍କର ମତାମତ ଗ୍ରହଣ କରିବା ପାଇଁ ଗୋଟିଏ ମିଟିଂରେ ବିଷୟରେ ଆଲୋଚନା କରିବା ପାଇଁ, ମୁଖ୍ୟମନ୍ତ୍ରୀ ତାକୁ ଏଡେଇ ଦେଇଗଲେ। ଅଲ୍ ପାର୍ଟି ତ ହେଲାନି, ପୁରା ପବ୍ଲିକ ଫୋରମରେ ଆସିଲା ମତ, ଅସୁବିଧା କୋଉଠି ହେଲା? ମୁଖ୍ୟମନ୍ତ୍ରୀ ତାକୁ ଏଡେଇ ଗଲେ। ଏଇ ପ୍ରଶ୍ନରେ ମୁଁ ସେଇ ସମ୍ପର୍କୀୟ କଥା ନିଏ କହିଥିଲି, ଅଲ୍ ପାର୍ଟି ମିଟିଂ ଆପଣ ପୁଣି ଆଉ ଥରେ ଦଳେଇ ଆଇଲା ମୋର ଗାଁ ପଡ଼ିବ, ଯୋଉଥି ପାଇଁ କି ମାନ୍ୟବର ବିରୋଧୀ ଦଳର ନେତା ଏଭଳି ଗୋଟିଏ ସର୍ବଦଳୀୟ ବୈଠକ ଡାକିବା ପାଇଁ ବାଧ୍ୟ ହେଲେ। ଦ୍ୱିତୀୟ କଥା ହେଲା ଯେ ଏପର୍ଯ୍ୟନ୍ତ ଯେ ସମସ୍ତ ଜିନିଷ ରାଜ୍ୟବାସୀଙ୍କୁ ଅନ୍ଧକାରରେ ରଖାହୋଇଛି ଯେ କ'ଣ ପ୍ରକୃତରେ ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ବିବାଦ, କେଉଁଥିପାଇଁ ବିବାଦ, ଯେଉଁ କଥା ଆଜି ଲଳିତ ବାବୁ କହିଲେ ଏଠି ମିଡିଆରେ ଏବଂ ଆପଣମାନେ ସବୁ ସମର୍ଥନ କଲେ,
ସେ କ'ଣ ପାଇଁ ଏ ବିବାଦ ଆଜି ସୃଷ୍ଟି ହେଇଛି ସେ ବିଷୟରେ ସମସ୍ତେ ଜାଣି ନାହାନ୍ତି। ବାରମ୍ବାର ଦାବି ହେଇଛି, ବାରମ୍ବାର ଦାବି ରାଜ୍ୟ, ସେଇଥିପାଇଁ ତ ପ୍ରଶ୍ନ ଉଠୁଛି। ସେଥିପାଇଁ ବାରମ୍ବାର ଦାବି ହେଲା ଯେ ତମେ ଅନ୍ଧାରରେ କାହିଁକି ରାଜ୍ୟବାସୀଙ୍କୁ ରଖୁଛ, ତମେ ଗୋଟିଏ ଶ୍ୱେତପତ୍ର ପ୍ରକାଶ କର ଯେ ପ୍ରକୃତରେ ହେଉଛି ଇଏ ଅବସ୍ଥା, ଏ ଅବସ୍ଥାରେ ଆମେ ରାଜ୍ୟ କ୍ଷତିଗ୍ରସ୍ତ ହେଉଛି, ଯେଉଁଥିପାଇଁ କି ଆମକୁ ଏହାର ପ୍ରତିକାର କରିବା ପାଇଁ ପଡିବ। ରାଜ୍ୟ ସରକାର ଶ୍ୱେତପତ୍ର ବାହାର କରିବେ କିନ୍ତୁ ଆପଣମାନେ ଆଜି ଶ୍ୱେତପତ୍ର ଦେଖାଇ ଦେଇଛନ୍ତି। ଟିକେ ଅଟକି ଦେଲା, ଆଜ୍ଞା ଟିକେ ଅଟକି ଦେଉଛି, କ୍ଷମା ଚାହୁଁଛି, ଟିକେ ମୁଁ ଅଟକାଉଛି ଶ୍ରୀଯୁକ୍ତ ରାଉତ ଆପଣଙ୍କୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମୀର ଦାସ ଆପଣମାନଙ୍କର ଉପରେ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି ମତ ଉପରେ, ମୁଁ ଏଇଥିପାଇଁ କାରଣ କଂଗ୍ରେସ ଆଉ ବିଜେପି ଉଭୟ ସମାନ କଥା କହୁଛନ୍ତି ଯେ କାହିଁକି ସର୍ବଦଳୀୟ ବୈଠକ ଡକାଗଲା ନାହିଁ, ଆପଣଙ୍କର ମତ ଚାହିଁବି, ତାପରେ ଶ୍ରୀଯୁକ୍ତ ସମୀର ଦାସଙ୍କ ପାଖକୁ ଫେରିବି। ନାଇଁ ମୁଁ ସେ କଥା କହୁଛି, ଛତିଶଗଡ଼ରେ ଦେଖନ୍ତୁ, ଛତିଶଗଡ଼ରେ ଯେତେବେଳେ ମୁଁ ଗୋଟେ ଉଦାହରଣ ଦେଉଛି, ବିଜୁ ଜନତା ଦଳର ଗୋଟେ ଟିମ୍ ଯାଇଥିଲା ସେଠି, ତାଙ୍କୁ ପୁରା ସମ୍ପୂର୍ଣ୍ଣ ଆତିଥ୍ୟ ଦେଲା ସରକାର, ସମ୍ପୂର୍ଣ୍ଣ ଆତିଥ୍ୟ ମାନେ ଗୋଟେ ରାଜନୈତିକ ଦଳର ଟିମ୍ ଯିବା ପ୍ରତିବାଦ କିଏ କଲା, ଅଲଗା ରାଜନୈତିକ ଦଳ କଲା। ମୁଁ କହିବା କଥା ସେୟା ଯେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ସେଠୁ ଯିବା ପୂର୍ବରୁ ତାଙ୍କ ମୁଖ୍ୟମନ୍ତ୍ରୀ ସିଏ ସର୍ବଦଳୀୟ ବୈଠକ ଡାକିକି ତାଙ୍କର ପ୍ରିପେୟାର୍ଡନେସ୍ କ'ଣ ଅଛି ସବୁ ଜିନିଷରେ ସେ ଆଲୋଚନା କଲେ। ଆମେ ବି ସମାନ ଜିନିଷ ଏଠି କହିଥିଲୁ ଯେ ରାଜ୍ୟ ସରକାର ଥରେ ମୁଖ୍ୟମନ୍ତ୍ରୀ ଅନ୍ତତଃ କାହାକୁ ଡାକିବା କଥା, ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଡାକିବା କଥା, ଯେଉଁମାନେ ୱାଟର ଟେକ୍ନୋଲୋଜିଷ୍ଟ ଅଛନ୍ତି ତାଙ୍କୁ ଡାକିବା କଥା, ଯେଉଁମାନେ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ସିନିୟର ଇଞ୍ଜିନିୟର ଅଛନ୍ତି ରିଟାୟାର୍ଡ ଇଞ୍ଜିନିୟର ସେମାନଙ୍କୁ ଡାକିବା କଥା, ଯେଉଁମାନେ ଏଇ ମହାନଦୀ ବେସିନ୍ ଉପରେ କାମ କରିଛନ୍ତି ଯାହାର ଅଭିଜ୍ଞତା ଅଛି, ଡାକିକି ଥରେ ରାଜ୍ୟ ସରକାର କେତେ ପ୍ରିପେୟାର ଅଛନ୍ତି ତାକୁ ଥରେ ପ୍ରେଜେଣ୍ଟେସନ ଦେଇଥାନ୍ତେ ଏବଂ ତାକୁ ବି ରାଜ୍ୟବାସୀ ଦେଖିଥାନ୍ତେ ଏବଂ ଯେଉଁମାନେ ସେଠି ଆଟେଣ୍ଡ କରୁଥିଲେ ସେମାନେ ତାଙ୍କର ଭ୍ୟୁଜ୍ ସେୟାର କରିଥାନ୍ତେ, ସେ ଭ୍ୟୁଜ୍କୁ ନେଇକି ଯାଇଥାନ୍ତେ। ମୁଖ୍ୟମନ୍ତ୍ରୀ କ'ଣ କଲେ, ଯେମିତି କମିଶନ ଆଗରେ ସାକ୍ଷ୍ୟ ଦିଆଯାଏ, ମୁଖ୍ୟମନ୍ତ୍ରୀ କ'ଣ କଲେ, ଯେଉଁମାନେ ଯାହା ଅଛି କୁହ, ଗତକାଲି ପର୍ଯ୍ୟନ୍ତ ଲୋକ ଯେଉଁମାନେ ଯାଇଛନ୍ତି ସେ ମୁଁ କହିବାକୁ ଚାହେଁ ଏଇଆ ଯେ ସେମାନଙ୍କର ମତାମତ ଯାହା ଦେଇଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ରେକର୍ଡ କରିକି ସାଙ୍ଗରେ ନେଇବାର ନେବାର ସମ୍ଭାବନା ଅଛି କି ନଥିଲା। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଇଏ ଗୋଟେ, ଆକୁ ଗୋଟେ ପଲିଟିକାଲାଇଜ ପଲିଟିସାଇଜ ନ କରିକି ଆମେ ବାସ୍ତବ ଚିତ୍ରଟା ହେଉଛି ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱ ସହିତ ଲଢ଼ିବାର ଯେଉଁ ବ୍ୟବସ୍ଥା ସେଇଟା କରାଯାଉ। ସେତ ସମୀର ଦାସ, ପ୍ରକୃତରେ ଓଡ଼ିଶାର ଗୁରୁତ୍ୱକୁ ଆପଣ ଅଗ୍ରାଧିକାର ଦେଇନାହାନ୍ତି ଯାହା ପୃଥ୍ୱୀରାଜ ହରିଚନ୍ଦନ କହୁଛି। ମୁଁ ପ୍ରଥମରେ ଯୋଡ଼ିଏ ଶବ୍ଦରେ କଥା ସାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ଦେଇକରି ଯାଇଛନ୍ତି, ରାଜ୍ୟ ସ୍ୱାର୍ଥକୁ ରକ୍ଷା କରିବା ପାଇଁ କ'ଣ ତାଙ୍କର ଭୂମିକା ସେ କଥା କହିଛନ୍ତି। ଆସନ୍ତାକାଲି ବୈଠକ ଦିନ 12ଟାରେ, ମୁଁ ଆଉ ସାରି ବିଶେଷ ଯିବିନି ଆଉ, ତେଣୁ କ'ଣ ସମ୍ଭବ ହବ ନ ହବ କାଲି 12ଟାରେ, ଏବଂ ମୁଖ୍ୟମନ୍ତ୍ରୀ କଥା ଦେଇକରି ଯାଇଛନ୍ତି। ଏବଂ ଯୋଉ କଥା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କହୁଛି, ୟାକୁ ପ୍ରକୃତରେ ରାଜନୀତିକରଣ କଲା କିଏ କହିଲେ? ଜମା ଜାଣିନାହାନ୍ତି, ଆମେ ଗଲାବେଳକୁ ଡିପାର୍ଟମେଣ୍ଟରେ ଚିଠି ନାହିଁ, ପୃଥ୍ୱୀରାଜ ବାବୁ କହିଲେ ଏସବୁ କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀ ଜଳ ବିବାଦ ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ଆସିଛି ଗଣମାଧ୍ୟମରେ କି ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଚିଠି ଲେଖିଛନ୍ତି, ଲୋକସଭାରେ ଆଲୋଚନା ହେଇଛି, କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ ଉତ୍ତର ରଖିଛନ୍ତି, ସଞ୍ଜୀବ ବାଲିଆନଙ୍କ ତଥ୍ୟକୁ ନେଇକି ଆପଣମାନେ ପ୍ରତିବାଦ ବି କରିଛନ୍ତି। ଯାଉଛି ସାରିକି ଯାଉଛି, ଆମେ କିଛି ଆଗରୁ ଆମେ ଜଣି ନଥିଲେ, ସରିଯାଉ, ଲେଟ୍ ମି ଫିନିଶ, ମୁଁ ଶୁଣିଥିଲି, ଲେଟ୍ ମି ଫିନିଶ, ସଞ୍ଜୀବ ବାଲିଆଙ୍କର ଉତ୍ତର ଶୁଣିଛନ୍ତି, ଆଲୋଚନା ହେଇଛି, ତାଙ୍କ ଆଲୋଚନା ଗ୍ରହଣୀୟ ନୁହଁ ବୋଲି ପ୍ରତିବାଦ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଚିଠି କି ପ୍ରଧାନମନ୍ତ୍ରୀ ଖାତିର କଲେ ନାହିଁ, କାହିଁକି ନା ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ କହିକି ଯାଇଛନ୍ତି, ଯୋଉଠି ବିଜେପି ସେଇଠି ବିକାଶ, ମୋତେ କହିବାକୁ ସମୟ ଦିଅ। ତେଣୁ ରାଜନୀତି ଭାରତୀୟ ଜନତା ପାର୍ଟିର ନିଶ୍ୱାସ ପ୍ରଶ୍ୱାସରେ ରାଜନୀତି, କେତେବେଳେ ଡାକିଲେ ଉମା ଭାରତୀ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିମ୍ ଯାଇ ଭେଟିଲେ, ଅନେଇକିରି ବସିଥିଲେ, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠିର କିଛି ମାନେ ନାହିଁ, ପାର୍ଲାମେଣ୍ଟରେ ଆଲୋଚନାର କିଛି ମାନେ ନାହିଁ, ଆମେ ଦେଲୁ ଆର୍ଜନ ଇଏ ଦେଲୁ ଯେହେତୁ ଭୁଲ ତଥ୍ୟ ପାଇଁ ଆମେ ଦେଲୁ, ତାକୁ ମଧ୍ୟ ସ୍ପିକର ଖାରଜ କରିଦେଲେ, ତେଣୁ ସେ ଆର କିଛି ମାନେ ନାହିଁ, କିଛି କେହି ଜାଣିନଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଯାଇକରି ଭେଟିଲେ ସେତେବେଳେ ଡକରା ଆସିଲା। ତେଣୁ ରାଜନୀତିକରଣ କୋଉଠୁ ଅପେକ୍ଷା କରାହେଇଥିଲା, କିଏ କରିଥିଲା, ଇଏ ହେଉଛି ଗୋଟେ କଥା ବିନ୍ଦୁ। ଦ୍ୱିତୀୟ କଥା ମୁଁ କହିବା ପାଇଁ, ଯୋଉ ବିରୋଧୀ ଯୋଉ ସର୍ବଦଳୀୟ ବୈଠକ, ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତା ଚିଠି ଦେଲେ, ମୁଖ୍ୟମନ୍ତ୍ରୀ ମନା କରିନାହାନ୍ତି ବୈଠକ ଡାକିବେ ନାହିଁ ବୋଲି, ପୁନର୍ବାର ଗୋଟେ ଚିଠି ଦେଲେ, ମୁଖ୍ୟମନ୍ତ୍ରୀ ମନା କରିନାହାନ୍ତି। ସମୟ ବହୁତ ମାନେ ଅସମ୍ଭାବ ହେଇଗଲା, ସମୟ ଅପେକ୍ଷା କଲେନି, କଥା ହଉଛି ତାରିଖ ଧାର୍ଯ୍ୟ ହେଇନି, ଡାକିନାହାନ୍ତି ଉମା ଭାରତୀ, ତାରିଖ ହେଇନି, ସେ ସମୟ ଆସିନି, ତ ଡକା ହେଇଗଲା ବୈଠକ। ବୈଠକ ଡକା ହେଇକିରି ବିଜୁ ଜନତା ଦଳକୁ ଛାଡ଼ିକିରି ସମସ୍ତ ରାଜନୈତିକ ଦଳ ଯୋଗ ଦେଲେ ବୋଲି ହେଲା। ତେଣୁ ସେ ଯୋଉ ଯେତେବେଳେ ତାରିଖ ଡକା ହେଲା, ଫିକ୍ସ ହେଇଗଲା,
ଯେତେବେଳେ କନସଲଟେସନର ଟାଇମ୍ ଆସିଲା ସେତେବେଳେ କନସଲଟେସନ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିବା ପାଇଁ ଘଟଣା ହେଉଛି ସରକାର ଗଲେ ମୁଖ୍ୟମନ୍ତ୍ରୀ ଗଲେ ସେତେବେଳକୁ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ ଏ ଯେତେ ରାଜନୈତିକ ଦଳ କୁହନ୍ତୁ କଂଗ୍ରେସର ବିରୋଧ ନେତା ବୈଠକ ଡାକିଥିଲେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଦଳର ନେତା ଯିଏ ମହାଭାରତୀଙ୍କୁ ଭେଟିକି ତାଙ୍କର ଅନୁରୋଧ କଲା ପରେ ଡକା ହେଲା ସେ ବୈଠକରେ ଥିଲେ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ତୁଙ୍ଗ ନେତୃତ୍ୱମାନେ ଥିଲେ ଯେ ସମସ୍ତଙ୍କର ସମ୍ମିଳିତ କଥା ସରକାରଙ୍କ ପାଖକୁ ଆସିଛି ଯାହାକୁ ଆପଣଙ୍କର କହିଛନ୍ତି ପଞ୍ଚାୟତ କାନୁନ ଆମେ ଅଲରେଡି ଦେଇଦେଇଛୁ ଆମେ ଯୋଉ ଏକ୍ସରସାଇଜ ବୈଠକର ନିର୍ଯାସ ଆପଣ ପାଇଗଲେ ଲେଟ୍ ମି ଫିନିଶ ମତେ ଟିକେ ସମୟ ଦିଅ ଯୋଉ ବୈଠକର ନିର୍ଯାସ ବିରୋଧୀ ଦଳ କଣ କଂଗ୍ରେସ କହୁଛି କଣ ଭାରତୀୟ ଜନତା ପାର୍ଟି କହୁଛି କଣ ତାଙ୍କର ମତ ଏ ସବୁ ଏକ୍ସରସାଇଜ ହେଇକି ଗୋଟେ ମାନ୍ୟବର ଜିଲ୍ଲା ରାଜ୍ୟପାଳଙ୍କ ମାଧ୍ୟମରେ ଯାଇଛି ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଆକାରରେ ଆସିସାରିଛି ବଡ଼ ଅଭିଯୋଗ ଆପଣ ବାକି ଆକୁ ଛାଡିକିରି ଯିଏ ଯିଏ ସବୁ ରହିଗଲେ ଜାଣିଲେ ଯେ କିଛି ଯାହା ଯାହା ସବୁ ତଥ୍ୟ ଦେଲେ 150 ଯାହା ପଟ୍ଟନାୟକ ଆମକୁ ଭେଟିକିରି ଦେଇଛନ୍ତି ତାହା ଯାଇ ନାହିଁ ବୋଲି କେମିତି ଏ କଥା ସେ ଜାଣିଲେ ଆସନ୍ତାକାଲି ରାଜ୍ୟ ସମ୍ବଳିତ ତଥ୍ୟ ଏହା ଉପସ୍ଥିତ ହେବାର ଆବଶ୍ୟକତା ଥିଲା କରିନାହାନ୍ତି ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଲୋକ ହେଲେ ମଧ୍ୟ ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବା ଯଦି ଆମେ ବୁଝିବୁ ଯେ ରାଜ୍ୟ ସମ୍ବନ୍ଧ ମାନ୍ୟବର ବିଜେପିର ନେତୃତ୍ୱ ଅଛନ୍ତି ଆମେ ଆଶା କରିବୁ ସେ ବି ଆଶା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଶା ପ୍ରକଟ କରିକି ଯାଇଛନ୍ତି ସମଗ୍ର 4 କୋଟି ଓଡ଼ିଆଙ୍କର ଆଶା ଦଳ ଭିତରୁ ମତ ଆସିଲାଣି ଯେ ପ୍ରଧାନମନ୍ତ୍ରୀ ଡାକିବା ଜାଗାରେ ସୁଶ୍ରୀ ଉମା ଭାରତୀ ଜଳ ସମ୍ପଦ ମନ୍ତ୍ରୀ କାହିଁକି ଡାକିଛନ୍ତି ଏ ପ୍ରସଙ୍ଗରେ ମୁଁ ଆସୁଛି ନିଶ୍ଚିତ ଚାହିଁବି ମତ ଛୋଟ ବିରତି ଖୁବ୍ ଶୀଘ୍ର ଫେରୁଛୁ ଆମ ସହିତ ଅତିଥି ମାନେ ଉପସ୍ଥିତ ଅଛନ୍ତି ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ସିଧାସଳଖ ବିଜେଡି ତରଫରୁ ଗୋଟିଏ ବଡ଼ ଅଭିଯୋଗ ଯେ ବିରୋଧୀ ଦଳମାନେ ସୁଯୋଗ ସୃଷ୍ଟି କଲେନି ସର୍ବଦଳୀୟ ବୈଠକ ଡାକିବାର ତା ପୂର୍ବରୁ ସେ ସର୍ବଦଳୀୟ ବୈଠକର ନିର୍ଯାସ ବିଜୁ ଜନତା ଦଳ ପାଖରେ ପହଞ୍ଚିଗଲା ସେଥିପାଇଁ ଏ ସୁଯୋଗ ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବେ ସରକାରଙ୍କ ପାଖରେ ପହଞ୍ଚିଗଲା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କର ମତ ଚାହିଁବି ପ୍ରକୃତରେ ଆପଣମାନେ ସେ ସୁଯୋଗ ଦେଲେନି ନାଇଁ ନାଇଁ ମୁଁ ଏଥିରେ ବୁଝିପାରୁନି ଗୋଟେ କଥା ଦୁଇଟା ଜିନିଷ ପ୍ରଥମ କଥା ହେଉଛି ସମୀର ବାବୁ ନିଜେ ଜଣେ ଲ ମେକର ଶରତ ବାବୁ ବି ପୂର୍ବତନ ଆଇନ ପ୍ରଣେତା ଜଣେ ଦୁଇ ଜଣ ଅଛନ୍ତି ଲଳିତ ବାବୁ ଜଣେ ସିନିୟର ଲୋକ ମୋ କହିବା କଥା ଏଠି ଗୋଟିଏ ପ୍ରଥମ କଥା ନର୍ମାଲ ପ୍ରୋସିଜିଓର ହେଉଛି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିପାରିବେ ଏନ୍ ନମ୍ବର ଅଫ୍ ଚିଠି ଲେଖିପାରିବେ କୌଣସି କଥା କରିପାରିବେ ବାସ୍ତବରେ ଯୋଉ ଏଇଭଳିଆ ଗୋଟେ ଇସ୍ୟୁ ଆସିଲେ ଜଳସମ୍ପଦ ବିଭାଗର ଯୋଉ ମଧ୍ୟସ୍ଥତା ପାଇଁ ଏଠି ନର୍ମାଲ ପ୍ରୋସିଜିଓର ହେଉଛି ରାଜ୍ୟର ଜଳସମ୍ପଦ ବିଭାଗ ଲେଖିବା କଥା ସେ ଚିଠି ସେ କଥାଟି ହେଇନଥିଲା ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ନିଜେ ସୋମୋଟୋ ଇଣ୍ଟରଭ୍ୟୁ କଲେ ଆ ଭିତରେ ଡାକିବା ପାଇଁ ଫେଡେରାଲ ଷ୍ଟ୍ରକ୍ଚରରେ ନର୍ମାଲ ସିଚୁଏସନ ହେଉଛି ରାଜ୍ୟ ତାର ଆପତ୍ତିଟା ଜଣେଇବା କଥା କିନ୍ତୁ ଆଉଟ୍ ଅଫ୍ ଦ ୱେ ଯାଇକି କେନ୍ଦ୍ରମନ୍ତ୍ରୀ ତାକୁ ଡାକିଛନ୍ତି ଏନିୱେ ନାଇଁ ନାଇଁ ଶୁଣିସାରନ୍ତୁ ଆଗ ମୁଁ କହିସାରେ ତାପରେ ଇଣ୍ଟରଭ୍ୟୁ କରିକି ସେ ଡାକିଛନ୍ତି ପ୍ରଥମ କଥା ଇଏ ଦ୍ୱିତୀୟ କଥା ହେଉଛି ଏଥିରେ ସର୍ବଦଳୀୟ ବୈଠକ ଡାକିବା କଥା ଯୋଉ ବିରୋଧୀ ଦଳ ନେତା ଡାକିଲେ ବିରୋଧୀ ଦଳ ନେତା ଯୋଡ଼ିଏ ଚିଠି ଦେଲେ ଚିଠି ଦ୍ୱାରା ଉତ୍ତର କିଛି ପାଇଲେ ନାହିଁ ଫଳରେ ସେ ତାଙ୍କର ମିଟିଂ ଡାକିଲେ ଏବଂ ସବୁ ଦଳ ବି ସେଠି ଶାସକ ଦଳକୁ ଛାଡ଼ିକି ଅନ୍ୟମାନେ ଯୋଗ ଦେଲେ କିନ୍ତୁ ଇଏ ଯେତେବେଳେ ଡେଟ୍ ନିର୍ଦ୍ଧାରଣ ହେଲା ତାପରେ ତୁରନ୍ତ ସର୍ବଦଳୀୟ ବୈଠକ ଡାକିବାରେ କି ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ଡାକିବାରେ କିଏ ଅଟକେଇଥିଲା ସରକାରଙ୍କୁ କିଏ ଅଟକେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଡାକିଲେ ନାହିଁ ସେ କଥାର ଉତ୍ତର ଦେଇପାରିବେ କି ଆଉ ଆପଣମାନେ ଆସିବେ ସମସ୍ତେ ଆସିବେ ମୋ ପାଖରେ ଆସିକି ମତାମତ ଜଣେଇକି ପଳେଇବେ ସେ ମତାମତ ଜଣେଇବାରେ କେତେ ଭାଲ୍ୟୁ ଥାଏ ସେ କଥା ଆମେ ସମସ୍ତେ ଜାଣିଛେ ବାସ୍ତବ ଚିତ୍ରଟି ହେଉଛି ସର୍ବଦଳୀୟ ବୈଠକ ଡାକି ଗୋଟେ ଚର୍ଚ୍ଚା ଆଲୋଚନା କରିଥିଲେ ଏବଂ ସରକାରଙ୍କର ପ୍ରିପେୟାର୍ଡନେସ୍ କେତେ ଅଛି ଥରେ ଆଜି କଥା ନୁହେଁ ମୁଁ ଆପଣଙ୍କୁ ପୁରୁଣା କଥା କାବେରୀ ଜଳ ବିବାଦ କଥା ମନେ ପକାଉଛି ଯେତେବେଳେ ଏସ୍ଏମ୍ କ୍ରିଷ୍ଣା ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜୟଲଳିତା ଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସେମାନେ ବି ଯେତେବେଳେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରିବାକୁ ଯାଉଥିଲେ ଦେ ଆର୍ ଗୋଇଂ ଆଲଙ୍ଗ୍ ଇଥ୍ ଆପଣଙ୍କର ଯୋଉ ସର୍ବଦଳୀୟ ବୈଠକ ଡାକିକି ପୁରା ରାଜ୍ୟର ମତ ନେଇକି ଯାଉଥିଲେ ଦିସ୍ ଇଜ୍ ଏ ପୁରା ସମଗ୍ର ଭାରତ ବର୍ଷକୁ ଯଦି ଦେଖିବେ ଯୋଉଠି ଦଳ ବିବାଦ ଏମିତି ଗୋଟେ ପ୍ରମୁଖ ବିବାଦ ହେଲା ଆନ୍ତଃରାଜ୍ୟ ବିବାଦ ହେଲେ ସବୁ ଦଳକୁ ଇନଭଲ୍ଭ କରାଯାଏ ଏଥିପାଇଁ ରାଜ୍ୟର ପୁରା ମତକୁ ନେଇକି ସାଙ୍ଗରେ ଜଣେ ମୁଖ୍ୟମନ୍ତ୍ରୀ ଯାଇ ଲଢିବାକୁ ଏଥିରେ କୋଉଠି ଅସୁବିଧା ଥିଲା ରାଜ୍ୟର ଲଢେଇ ଆସିଲା ବେଳକୁ କାଲି ବୈଠକରେ ଯେତେବେଳେ ଛତିଶଗଡ଼ର ନିର୍ଯାସ ବାହାରି ପଡିବ କେନ୍ଦ୍ରର ନିର୍ଯାସ ବାହାରି ପଡିବ ତାହେଲେ ସିନା ପୂର୍ଣ୍ଣାଙ୍ଗ ତଥ୍ୟ
ଶ୍ରୀଯୁକ୍ତ ଦାସ ତା ପୂର୍ବରୁ ଆପଣ ସବୁ ରାଜନୈତିକ ଦଳକୁ ଶ୍ରୀଯୁକ୍ତ ଦାସ ଅଣଦେଖା କରୁଛନ୍ତି। କାଲି ବୈଠକ ହଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ଓକେ, ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ରାଜନୈତିକ ଦଳ ଗୁଡିକର ମତ ନେଇଥିଲେ ଅସୁବିଧା ହେଇଯାଇଥାନ୍ତା କି ଅନ୍ତତ ସେ ସ୍ଥିତି ତ ଆଜି ଆପଣଙ୍କ ପାଇଁ ତିଆରି ହେଇନଥାନ୍ତା। କଥା ହଉଛି ଆପଣ ଯୋଉ କଥାଟାକୁ କହୁଛନ୍ତି, ଅନ୍ୟ ରାଜନୈତିକ ଦଳ ଗଣତନ୍ତ୍ରରେ ସରକାର ଏବଂ ବିରୋଧୀ ଦଳ ଅଙ୍ଗାଙ୍ଗୀ ଭାବେ ଜଡିତ, ଏ କଥାକୁ ଆମେ କେବେ ମନା କରିନାହୁଁ। ଆମେ ବିଜୁ ଜନତା ଦଳ, ଆମ ନେତା ନବୀନ ପଟ୍ଟନାୟକ ପ୍ରଚଣ୍ଡ ଗଣତନ୍ତ୍ରବାଦୀ, କିଛି ଅନ୍ତର ନାହିଁ। ଆପଣ ବୁଝନ୍ତୁ ମୋର କଥାଟାକୁ, ମୂଳ କଥା ବୁଝନ୍ତୁ। ମୂଳ କଥା ହଉଛି 2014 ନିର୍ବାଚନ ପରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ଦାୟିତ୍ୱ ନେଲା ପରେ ମୁଁ କହୁଥିଲି ଏବେ 151 ଥର ଇସ୍ତଫା ଦାବି ସରିଲେଣି। ମୋ କଥା ଟିକେ ମାନେ ଯୋଉଟା, ତେଣୁ ପ୍ରତ୍ୟେକ କଥାରେ ପୁରା ଠିକ କଥା, ତେଣୁ ଇଏ ମଧ୍ୟ ସେହିପରି ଭାବରେ ଏକ କଥା ଯୋଉ ବିରୋଧୀ ଦଳ, ମୁଁ ଯୋଉଟାକୁ କହିଲି କିଛି କଥା ନଥିଲା। ନିଶ୍ଚିନ୍ତ ଭାବରେ ସରକାର ଆଶା କରୁଥିଲେ, ପ୍ରଥମେ ଚିଠି ଦେଲେ, ଚିଠିରେ ରେସ୍ପଣ୍ଡ ହେଲାନି, ପାର୍ଲାମେଣ୍ଟ ଉଠେଇଲେ, ତାପରେ ହେଲା ଆନ୍ଦୋଳନ ହେଲା, ଯେତେବେଳେ ଜନମତ ତୀବ୍ର ହେଲା, ଜନମତ ତୀବ୍ର ଯେତେବେଳେ ହେଲା, ଭାରତୀୟ ଜନତା ସତ୍ୟ ଯେତେବେଳେ କେନ୍ଦ୍ର ତାଙ୍କର ଅଣଦେଖା ଚାଲିଲା, ଭାରତୀୟ ଜନତା ପାର୍ଟି ରାଜ୍ୟରେ ନେତୃତ୍ୱ କଲେ, ଯେତେବେଳେ ଅଣଦେଖା ହେଇଗଲେ ସିଏ ଯାଇ ଉମା ଭାରତୀ ଛୁଆ ବୈଠକ ଡକେଇଲେ, ବୈଠକ ଡେକ ଆସିଲା ବେଳକୁ ଅପେକ୍ଷା ଥିଲା। ଗୋଟେ ଛୋଟ ରିଆକ୍ସନ ସହିତ ଶରତ ରାଉତ, ଯେ ପ୍ରକୃତରେ ଯୋଉ କଥା ସହିତ ସମୀର ଦାସ କହୁଛନ୍ତି ଯେ ଜନମତ ଯେତେବେଳେ ଜାଗ୍ରତ ହେଲା ସେତେବେଳେ ନା ଆଗକୁ ଗୋଟେ ବଡ଼ ଲକ୍ଷ୍ୟ ରହିଛି, ସେଥିପାଇଁ ଦେଖିବେ ଯେଭଳି ଭାବରେ ବିଜେଡି ଦଳ ଏବଂ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ କି ଜଳ ସମ୍ପଦ ବିଭାଗର 2000 ସେ ମନ୍ତ୍ରୀ, ସେ ଆଉ କୋଉ ଉପରେ ବିଶ୍ୱାସ କରୁନାହାନ୍ତି, ନିଜ ଉପରେ ତାଙ୍କର ବିଶ୍ୱାସ, ତେଣୁ ଅନ୍ୟ ରାଜନୈତିକ ଦଳ ଉପରେ କଣ ବିଶ୍ୱାସ କରିବେ, ତାଙ୍କର କଲିଗ ଉପରେ ବି ତାଙ୍କର ବିଶ୍ୱାସ। ତଥାପି 35% ଏବେ ବି ଆହୁରି 3 ବର୍ଷ ଯୋଉଥିପାଇଁ କି ହେଲା ଯେ ସର୍ବଦଳୀୟ ବୈଠକ ସବୁ ଦଳର ମତାମତ ତାଙ୍କର ଆବଶ୍ୟକ ନଥିଲା, କାରଣ ସେମାନେ ଦେ ୱାନ୍ ଟୁ ଇଟ୍ ଆୱେ ଦି ଏଣ୍ଟାୟାର କେକ୍, ଯେ ସୁନାମ ତାଙ୍କର, ଦୁର୍ନାମ ବି ତାଙ୍କର, ପ୍ରସ୍ତୁତ ହୁଅନ୍ତୁ। ବର୍ତ୍ତମାନ କାଲି ଯୋଉ ବୈଠକ ବସିବ, ଏ ବୈଠକ କଣ ବସିବ, ଯାହା କ୍ଷତି ହେଇଯାଇଛି, ଯାହା ଓଡ଼ିଶାର ସ୍ୱାର୍ଥ ବିରୋଧରେ ଯାଇଛି ଏବଂ ଯେତିକି ଓଡ଼ିଶାର କ୍ଷତି ହେଇଛି ଦୀର୍ଘ 16 ବର୍ଷ ଭିତରେ, ଆଉ ତାର କିଛି ତାର କମ୍ପେନ୍ସେଟ୍ କରିପାରିବେ କି? ଦେ କ୍ୟାନ୍ କମ୍ପେନ୍ସେଟ୍। ମୁଁ କହିଛି ଯେ କେହି ତା ଭିତରୁ ନାଇଦର ଉମା ଭାରତୀ ନର ରମଣ ସିଂ ଅର୍ ନବୀନ ପଟ୍ଟନାୟକ କ୍ୟାନ୍ କମ୍ପେନ୍ସେଟ୍। ଓଡ଼ିଶା ସେ କ୍ଷତି ସହିଗଲା, କ୍ଷତି ନେଇଗଲା। ବର୍ତ୍ତମାନ ଯୋଉ କଥା ହଉଛି ଯେ ଭବିଷ୍ୟତରେ କେମିତି ୱାଟର ସେୟାରିଂ ଇଏ କରାହବ, କିମ୍ବା ଯଦି ନତୁଟିଲା ତାକୁ କିଭଳି ଭାବରେ ଟ୍ରାଇବୁନାଲ କରାହବ, ଟ୍ରାଇବୁନାଲ ଗଠନ କରାହବ 956 ଆକ୍ଟ, ଏବଂ କିଭଳି ଭାବରେ ତା ଉପରେ ଗୋଟେ ମାଷ୍ଟର ପ୍ଲାନ ହବ ମହାନଦୀର ଯୋଉ ମ୍ୟାନେଜମେଣ୍ଟ କରିବା, ଅପେକ୍ଷା କରାଯାଇପାରିବ, ଯାହା କ୍ଷତି ହେଇଯାଇଛି ତେଣୁ ଭବିଷ୍ୟତରେ କଣ ହବ, କିଭଳି ଭାବରେ ସୁରକ୍ଷା ରହିବ, ଅପେକ୍ଷା କରିବା ଛଡା ଆଉ କୌଣସି ବାଟ ନାହିଁ। ଆପଣମାନେ ଉପସ୍ଥାପନ କରିଛନ୍ତି ଆସନ୍ତାକାଲି ଆମେ ଅନ୍ତତ ଏ ଆଶାକୁ ଦୃଢ କରିପାରିବୁ କି ଓଡ଼ିଶା ଏକ ଭଲ ସ୍ଥିତିରେ ରହିବ, ଭଲ ଯୁକ୍ତି ଉପସ୍ଥାପନ କରିବ ଏବଂ ଆମରି ହେଇଯାଇଛି। ଓଡ଼ିଶା ଯୋଉ ଯୁକ୍ତି ଉପସ୍ଥାପନ କରିବ, ଓଡ଼ିଶାର ପଲ୍ଲା ବହୁତ ଭାରି ଅଛି, ବହୁତ ଭାରି ଅଛି। ମତେ ତ ଲାଗୁଛି କାଲି ହିଁ ଉମା ଭାରତୀ କି ପ୍ରାଇମ ମିନିଷ୍ଟର କହିବେ ଯେ ରମଣ ସିଂ ଜୀ ଆପ ଥୋଡା ବନବାନ କିଜିଏ, ଫିଲହାଲ ବାଦ ମେ ଦେଖେଙ୍ଗେ। ଓକେ, ତ ଏହା ହିଁ ଆଶା କରାଯାଉଛି, ବୈଷୟିକ ମତ ଏହା ହିଁ ଆସୁଛି, ବୈଷୟିକ ଏକ୍ସପର୍ଟ ହିସାବରେ ମତ ଏହା ରଖୁଛନ୍ତି ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ ଯେ ଅନ୍ତତଃ ଆଶା କରାଯାଇପାରିବ ଖୁବ୍ ଶୀଘ୍ର ଆସନ୍ତାକାଲି ଏ ସୁସମ୍ବାଦ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଲିତ ମୋହନ ପଟ୍ଟନାୟକ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କର ମତାମତ ପାଇଁ। ସମୟ ଶେଷ ହୋଇଯାଇଛି, ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।